ଅନୁରୋଧ କରୁଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜୋନ୍ରେ କର୍ମୀ ଓ ଭୋଟରମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଭାଷଣକୁ ଭର୍ଚୁଆଲ୍ ମୋଡ଼୍ରେ ପରଦାରେ ଦେଖୁଛନ୍ତି। ନିର୍ବାଚନ ପରିଚାଳନାରେ ଭାଗ ନେଇଥିବା ନେତାମାନଙ୍କ ଭାଷଣ ଏବଂ କର୍ମୀମାନଙ୍କର ଉତ୍ସାହକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ୍ ମୋଡ଼୍ରେ ଦେଖୁଛନ୍ତି। ଆମେ ଆପଣମାନଙ୍କୁ ଦେଖାଉଛୁ ଦୋଳ ସାହିଠାରେ ଆୟୋଜିତ ହୋଇଥିବା ବିଜେଡ଼ିର ଏହି କାର୍ଯ୍ୟକ୍ରମ। ଏଠାରେ ସୋର୍ ବିଧାୟକ ପର୍ଶୁରାମ ଧଡ଼ା ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏକ ସମବେଦନଶୀଳ ନେତା, ଗରିବର ଦୁଃଖରେ ଆହା କରୁଥିବା ନେତା, ପ୍ରାକୃତିକ ଦୁର୍ବିପାକରେ ତାଙ୍କ କାର୍ଯ୍ୟକଳାପ ପାଇଁ ଓଡ଼ିଶା ଗର୍ବିତ, ଆମେମାନେ ଆଜି ଗର୍ବିତ। ଜାତିସଂଘ ତାଙ୍କୁ ଆଜି ଦେଇଛି, ପୁରସ୍କୃତ କରିଛି, ତାଙ୍କୁ ଅଭିନନ୍ଦିତ କରିଛି। ସାରା ବିଶ୍ୱରେ ସେ ଆମ ପାଇଁ ହେଇଛନ୍ତି ଉଦାହରଣ। ଓଡ଼ିଶା ବିକାଶର ସାରଥି ହେ ନବୀନ, ଆପଣଙ୍କୁ ଆଜି ଆମର ପ୍ରଣାମ ଘିନ। ଆପଣ ହେଉଛନ୍ତି ହେ ନବୀନ ବାବୁ, ବିକାଶର ରାସ୍ତାରେ ଆପଣଙ୍କ ପଛରେ ଥିଲୁ ଏବଂ ତିଳି ଧାମନଗରରେ ବିକାଶର ପଞ୍ଚଜନ୍ୟର ଦୁନ୍ଦୁନି ବଜେଇବୁ, ଶଙ୍ଖ ଚିହ୍ନ ବିକାଶର ନୂଆ ଧାରା ନୂଆ ଇତିହାସ ଲେଖିବୁ। ହେ ନବୀନ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ବଡ଼ ତାଳି ହୁଳହୁଳି। ଆପଣଙ୍କ ସମ୍ଭାଷଣ ଶୁଣିବାକୁ ମା ମାନ ଭାଇମାନଙ୍କୁ ଗଗନ ପଗନ ପ୍ରକମ୍ପିତ କରିବୁ। ହେ ନବୀନ ବାବୁ, ଆପଣଙ୍କୁ କରୁଛୁ ସ୍ୱାଗତ। ଶାନ୍ତି ସଦ୍ଭାବର ଭୂମି, ଭାଇଚାରାର ଭୂମି, ଏହା ଧାମନଗର ସବୁଠାରୁ ବଡ ପରିଚୟ। ଏହି ପରିଚୟର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରୁଛୁ। ମୁଁ ବହୁତ ଖୁସି ଯେ କାର୍ଯ୍ୟଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁ ଯୋଜନାର ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ମା ମାନେ ସଶକ୍ତ ହେଉଛନ୍ତି, ମିଶନ ଶକ୍ତି ସେମାନଙ୍କ ନୂଆ ପରିଚୟ ହୋଇଛି। ମା ମାନଙ୍କ ଭଲ କାମ ମୋତେ ବହୁତ ଖୁସି ଦେଇଛି। ତେଣୁ ଜଣେ ମାକୁ ଆପଣଙ୍କ ଏମଏଲଏ ଭାବରେ ଦେଖିବାକୁ ମୁଁ ଚାହେଁ। ବିକାଶ କ୍ଷେତ୍ରରେ ସାରା ଦେଶରେ ସୁନାମ କରିଛି। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢିବ ବୋଲି ମୋର ପୁରା ବିଶ୍ୱାସ। 2019 ଇଲେକ୍ସନରେ ଆପଣମାନେ ଯେଉଁ ଗୁପ୍ତ ରଖିଥିଲେ 2022 ପଞ୍ଚାୟତ ଏବଂ ଇଲେକ୍ସନରେ ସେଥିରେ ପରିବର୍ତ୍ତନ କରିଛନ୍ତି, ଶଙ୍ଖ ଚିହ୍ନରେ ବିଶ୍ୱାସ ରଖିଛନ୍ତି। ଗୋଟେ ପଞ୍ଚାୟତ ଓ ଏବଂ ଇଲେକ୍ସନରେ ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଯେପରି ସମର୍ଥନ ଦେଇଛନ୍ତି ଦେଇଛନ୍ତି ସେଥିପାଇଁ ମୁଁ ରୋଇ। ଧାମନଗର ଛୋଟି ଜିଲ୍ଲା ପରିଷଦ ଜୋନ୍ରୁ ସବୁ ସିଟ୍ରେ ଆପଣମାନେ ବିଜେଡିକୁ ସେବାର ସୁଯୋଗ ଦେଇଛନ୍ତି। ସେହିପରି ଧାମନଗର NEC 11 ବୋର୍ଡରୁ 9 ବୋର୍ଡ ସହ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱ ଆପଣମାନେ ବିଜେଡିକୁ ଦେଇଛନ୍ତି। ମୋର ପୁରା ବିଶ୍ୱାସ ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ
ଏହାକୁ ଦେଇଛନ୍ତି। ଦାମଗର ବିକାଶ ଆହୁରି ଆଗକୁ ବଢିବ। ମୋର ଅନୁରୋଧ ଏହି ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର, ଧାମନଗର ନିର୍ବାଚନ ମଣ୍ଡଳର ବିକାଶ ଦାୟିତ୍ୱ ମୋର। ନମସ୍କାର, ବନ୍ଦେ ଉତ୍କଳ। ଗଲା 22 ବର୍ଷ ଧରି ସବୁବେଳେ ଯେତେ ନିର୍ବାଚନ ଆସିଛି, ସେ ସାଧାରଣ ନିର୍ବାଚନ ହଉ ଉପନିର୍ବାଚନ ହଉ, ସବୁଥିରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କ ଭରସା ଆଶୀର୍ବାଦ ପାଇଛି। ଏବଂ ଏ ଉପନିର୍ବାଚନରେ ମଧ୍ୟ ତିହିଡ଼ି ଆଉ ଧାମନଗର ଉଭୟରେ ମଧ୍ୟ ସେହିଭଳି ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ଆପଣ ଆଶାବାଦୀ ଯେ ନବୀନ ପଟ୍ଟନାୟକଙ୍କର ସ୍ପିଚ୍ ଲୋକମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଆଡ଼େ ଯେଉଁଠି ନିର୍ବାଚନ ପ୍ରଚାର କରିଛନ୍ତି ସେଠି ଆମେ ଜିତିଛୁ। ଆପଣଙ୍କ ସହିତ କିଏ ରହିବେ ଆଉ ନେତାଜୀ? ମୋ ସହିତ ପ୍ରଶାନ୍ତ ମୁଦୁଲି ଆମର ଚିଫ୍ ହିପ୍ ସିଏ ଅଛନ୍ତି, ଏବଂ 3 ପଞ୍ଚାୟତର ଲୋକ ଯାଇକି ସେଠି ଯୋଗଦାନ କରିବେ। ଗୋଟିଏ ହେଉଛି ଅଚକ, ଆଉ ଗୋଟେ ହେଉଛି ତାଳପଦା, ଏବଂ ଆଉ ଗୋଟେ ହେଉଛି ପାଳିଆବିନ୍ଧା। ଯେତେ ନିର୍ବାଚନ ହେଉଛି ଉପନିର୍ବାଚନ ହେଉଛି, ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ତାଙ୍କର ପ୍ରାର୍ଥୀମାନଙ୍କ ପ୍ରତି ବହୁତ ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଥାଏ। ଏବଂ ସବୁ ନିର୍ବାଚନରେ ଜନସାଧାରଣ ଆଶାଦିତ ଭାବରେ ଆଶୀର୍ବାଦ ଢାଳି ଦିଅନ୍ତି ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ଉପରେ। ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁଭଳି ଭାବରେ ଅତୀତରେ ସ୍ନେହ ସଦା ଆଶୀର୍ବାଦ ଢାଳି ଦେଇଛନ୍ତି, ଧାମନଗରବାସୀ ସେହି ଆଶୀର୍ବାଦ ଦେବେ।